ବାପା, ସତରେ କ'ଣ ତୁମେ କେବେ ଥକନି? ଆଖିର ଲୁହକୁ ହୃଦୟରେ ଚାପି ପିଲାଙ୍କୁ ଭବିଷ୍ୟ ଗଢ଼। ଆଶାର ସ୍ୱପ୍ନକୁ ଭାଙ୍ଗିକି ନିଜର ପିଲାଙ୍କୁ ମଣିଷ କର। ସରଳ ସ୍ୱଭାବ, ନିଷ୍କପଟ ହୃଦୟ, ସରଳ ବିଶ୍ୱାସୀ କେମିତି ହେଲ? ସ୍ୱାର୍ଥପର ଏ ଦୁନିଆରେ ବାପା ତୁମେ ନିଆରା କେମିତି ହେଲ? ଛୋଟବେଳୁ ତୁମେ ଖଟି ଆସିଅଛ, ଥକିନ କେମିତି ତୁମେ? ପିଲାମାନେ ତୁମ ବଡ଼ ହେଲେ ଏବେ କେତେ ଆଉ କରିବ ଏବେ? ଦୁଃଖ କଷ୍ଟ ସବୁ ମନେ ମାରିଅଛ, ଜଣେଇ ଦେଇନ କେବେ। ହସ ହସ ମୁହଁ ପଛେ ଲୁଚିଥାଏ ତୁମ ଜୀବନର ଅକୁହା କାହାଣୀଟିଏ। ଦୁଃଖ କଷ୍ଟ ଯେବେ ପାଖେ ମାଡ଼ି ଆସେ ଦରଜା ହୋଇ ରହିଲ। ଏତେ ଦୁଃଖ କଷ୍ଟ ଯେ ତୁମେ କେମିତି ସହିଲ? ତୁମରି ପରି ମୁଁ ହେବାକୁ ଚାହୁଁଛି ତୁମ ଅନୁସାରେ ଅନୁପ୍ରାଣିତ। ତୁମରି ପରି ମୁଁ ହେବାକୁ ଚାହୁଁଛି ତୁମ ଅନୁସାରେ ଅନୁପ୍ରାଣିତ। ତୁମକୁ ଦେଖି ମୁଁ ମଣିଷ ହେଇଛି। ତୁମେ ହିଁ ତ ମୋ ଜିଅନ୍ତା ଠାକୁର। ତୁମେ ହିଁ ତ ମୋ ଜିଅନ୍ତା ଠାକୁର।